ବନ୍ଧୁଗଣ, ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ମହାଦେବଙ୍କ ଆଶୀର୍ବାଦ ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ହର ହର ମହାଦେବ ଲେଖିଦିଅନ୍ତୁ। ବନ୍ଧୁଗଣ, ପବିତ୍ର ମହାଶିବରାତ୍ରିରେ ଭୁଲରେ ମଧ୍ୟ ଖାଆନ୍ତୁ ନାହିଁ ଏହି ଖାଦ୍ୟ, ମାଡ଼ି ଆସିବ ମହାବିପଦ। प्रवाह पावितस्थले कलेवलम्ब्य लम्बिताम्बुजङ्गं कपालिकाम्। ବନ୍ଧୁଗଣ, ମହାଶିବରାତ୍ରି ଦିନ ଶିବ ଭକ୍ତମାନେ ଉପବାସ କରି ମହାଦେବଙ୍କୁ ପୂଜା କରନ୍ତି। ଅନେକ ଲୋକ ଅଛନ୍ତି, ଯେଉଁମାନେ ଏହି ଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାନ୍ତି। କିନ୍ତୁ ମହାଶିବରାତ୍ରି ଦିନ ଭୁଲରେ ମଧ୍ୟ ଏହି ତିନୋଟି ଖାଦ୍ୟ ଖାଇବା ଉଚିତ ନୁହେଁ। ଆସନ୍ତୁ ଜାଣିବା କାହିଁକି। ପବିତ୍ର ମହାଶିବରାତ୍ରି ଚଳିତ ବର୍ଷ ମାର୍ଚ୍ଚ ମାସର 8 ତାରିଖରେ ପାଳନ କରାଯିବ। ଏହି ଦିନ ମହାଦେବଙ୍କ ଆଶୀର୍ବାଦ ପାଇବା ଏବଂ ତାକୁ ପ୍ରସନ୍ନ କରିବା ପାଇଁ ସାରା ଦେଶର ଅଗଣିତ ଶିବ ଭକ୍ତମାନେ ଉପବାସ କରନ୍ତି। ଏକ ଧାର୍ମିକ ବିଶ୍ୱାସ ଅନୁଯାୟୀ, ଶିବରାତ୍ରିରେ ଉପବାସ ପାଳନ କରିବା ଦ୍ୱାରା ଜଣେ ଭକ୍ତଙ୍କ ପ୍ରତ୍ୟେକ ଇଚ୍ଛା ପୂରଣ ହୋଇଥାଏ ଏବଂ ସେହି ବ୍ୟକ୍ତିଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧିରେ ବୃଦ୍ଧି ପାଇଥାଏ। ତେବେ ଏହି ମହାଶିବରାତ୍ରି ଉପବାସ ସମୟରେ ଶସ୍ୟ ଖାଇବା ନିଷେଧ। ତେବେ ଆସନ୍ତୁ ଜାଣିବା ଏମିତି ତିନୋଟି ଖାଦ୍ୟ ବିଷୟରେ, ଯାହାକୁ ଶିବରାତ୍ରି ଖାଇବା ଜମା ମଧ୍ୟ ଉଚିତ ନୁହେଁ, ଯାହାଦ୍ୱାରା ମହାଦେବ ରାଗି ପାରନ୍ତି ଆଉ ଅନିଷ୍ଟ କରାନ୍ତି। ଏହି ଦିନ ଭଗବାନ ଶିବ ଏବଂ ପାର୍ବତୀଙ୍କୁ ପୂଜା କରିବା ପରେ ହିଁ କିଛି ଖାଇବା ଉଚିତ। ମହାଶିବରାତ୍ରି ଉପବାସରେ କେଉଁ ଖାଦ୍ୟ ଖାଇବା ଉଚିତ, ଚାଲନ୍ତୁ ଜାଣିବା। ଏହି ଦିନ ପ୍ରତ୍ୟେକ ଶିବ ଭକ୍ତ ମାନେ ସମସ୍ତ ପ୍ରକାର ଫଳ ମହାଶିବରାତ୍ରିରେ ଖାଇପାରିବେ। ତା ସହିତ ଆପଣ ମାନେ ପାଣି, ସିଙ୍ଗଡା, ଅଟାରୁ ପ୍ରସ୍ତୁତ ହାଲୁଆ ଏବଂ ପୁରୀ ମଧ୍ୟ ଖାଇପାରିବେ। ତା ସହିତ ଚା, କ୍ଷୀର ଏବଂ ଦହି ମଧ୍ୟ ଖାଇପାରିବେ। ମହାଶିବରାତ୍ରିରେ ଶିବ ଭକ୍ତ ମାନେ ଏସବୁ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଯେଉଁମାନେ ମହାଶିବରାତ୍ରି ଉପବାସ କରନ୍ତି, ସେମାନେ ଭୁଲରେ ମଧ୍ୟ ଗହମ, ଚାଉଳ ଏବଂ ଡାଲିରୁ ପ୍ରସ୍ତୁତ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଖାଇବା ଦ୍ୱାରା ଭଗବାନ ମହାଦେବ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି। ଏହି ଦିନ ରସୁଣ, ପିଆଜ ଏବଂ ମାଂସ ପରି ଆମିଷ ଖାଦ୍ୟ ମଧ୍ୟ ଖାଆନ୍ତୁ ନାହିଁ। ତା ସହିତ ପୁରୁଷମାନେ ଏହି ଦିନ ମଦ୍ୟପାନ ମଧ୍ୟ କରନ୍ତୁ ନାହିଁ। ଯେଉଁମାନେ ମହାଶିବରାତ୍ରି ଉପବାସ କରନ୍ତି, ସେମାନେ ଭୁଲରେ ମଧ୍ୟ କାହାକୁ ଦୁର୍ବ୍ୟବହାର କରିବା ଉଚିତ ନୁହେଁ। ସାଙ୍ଗମାନେ, ଭିଡ଼ିଓଟି ଏତିକି। ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓ ଟିକେ ମଧ୍ୟ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରେ ଭିଡ଼ିଓଟି ଦେଖୁଛନ୍ତି, ନିହାତି କମେଣ୍ଟ କରି ଜଣାନ୍ତୁ।